ଆନନ୍ଦପୁରରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତି ପ୍ରାୟ 3:15 ସମୟରେ ଆନନ୍ଦପୁର ଲକ୍ଷ୍ମୀବଜାରସ୍ଥିତ ଘନଶ୍ୟାମ ମୁଦୁଲିଙ୍କ ଘର କୌଣସି କାରଣବଶତଃ ନିଆଁ ଲାଗି ତିନି ବଖରା ଘର ଏବଂ ଘରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂ ଏବଂ ତାଙ୍କ ତତ୍ତ୍ୱାବଧାନରେ ଅନ୍ୟ ଅଧିକାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।